ଯେବେ ବି କୌଣସି ପକ୍ଷୀ ବିଷୟରେ କଥା ପଡ଼େ ତେବେ ଆମ ମନରେ ପ୍ରଥମେ ଏହି କଥା ଆସେ କି ପକ୍ଷୀମାନେ କେତେ ସୁନ୍ଦର, ସରଳ ଏବଂ ସୁଶୀଳ ହୋଇଥାନ୍ତି। କିନ୍ତୁ ଆପଣ କେବେ ଶୁଣିଛନ୍ତି ଏମିତି ପକ୍ଷୀ ବିଷୟରେ ଯିଏକି ମେଣ୍ଢା ଛେଳିମାନଙ୍କୁ ଆକାଶରୁ ଉଠାଇ ନେଇ ତଳକୁ ଜିଅନ୍ତା ଫୋପାଡ଼ି ଦେଇଥାଏ? ଏମିତି ପକ୍ଷୀ ଯିଏକି ମଣିଷ ଛୁଆକୁ ମଧ୍ୟ ଉଠାଇ ନେଇ ଯାଇଥାଏ? ଏମିତି ପକ୍ଷୀମାନଙ୍କ ବିଷୟରେ ଶୁଣିଛନ୍ତି ଯିଏକି ନିଜ ଶରୀରଠୁ 2 ଗୁଣା ଅଧିକ ଶିକାରକୁ ମାରିକି ଖାଇ ଦେଇଥାଏ? ତେବେ ବନ୍ଧୁଗଣ, ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଦୁନିଆର 10ଟି ଭୟଙ୍କର ପକ୍ଷୀଙ୍କ ବିଷୟରେ, ଯେଉଁମାନେ କେବଳ ପଶୁପକ୍ଷୀମାନଙ୍କ ପାଇଁ ନୁହେଁ, ମଣିଷମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ଅଟନ୍ତି। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜି ଏହି ଭିଡ଼ିଓରେ ଦୁନିଆରେ ଥିବା 10ଟି ଭୟଙ୍କର ପକ୍ଷୀ। ପ୍ରଥମେ ଆସିବ କ୍ୟାସୁଆରୀ। ଏମାନେ ଦୁନିଆର ସବୁଠାରୁ ଭୟଙ୍କର ପକ୍ଷୀ ଭାବରେ ଜଣାଯାଏ। କୁହାଯାଏ ଏମାନେ ମଣିଷର ଆଖି ପିଛୁଳାକେ ମାରି ଶିକାର କରିଦେଇଥାନ୍ତି। ଏହା ଏକ ଏମିତି ପକ୍ଷୀ ଯାହା ଉଡ଼ି ପାରନ୍ତି ନାହିଁ, କିନ୍ତୁ ଏମାନେ ଦ୍ରୁତ ଗତିରେ ପାଣିରେ ଏବଂ ମାଟିରେ ଦୌଡ଼ି ପାରନ୍ତି। 2007ରେ କ୍ୟାସୁଆରୀକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ଦୁନିଆର ସବୁଠାରୁ ଭୟଙ୍କର ପକ୍ଷୀ ଭାବରେ ଘୋଷଣା କରାଯାଇଛି। ଏହା ଏକ ଏମିତି ଭୟଙ୍କର ପକ୍ଷୀ କି କିଛି ସମୟ ମଧ୍ୟରେ ଶିକାରକୁ ମାରି କ୍ଷତାକ୍ତ କରି ତାର ମାଂସ ପିଣ୍ଡୁଳା ବାହାର କରିଦେଇଥାଏ ଏବଂ ଅତି ସହଜରେ ଶିକାର କରିନେଇଥାଏ। ସାଉଥ୍ ଜିଆଣ୍ଟ ପେଟ୍ରେଲ୍। ଏହା ଦୁନିଆର ସବୁଠାରୁ ଭୟଙ୍କର ସମୁଦ୍ର ପକ୍ଷୀ ଭାବରେ ଜଣାଯାଏ। ଏହି ପକ୍ଷୀ ଏମିତି ମାଂସାହାରୀ ଜୀବ ଅଟେ, ସେ ତାହାର ଶିକାର ମାରିବାକୁ ଅପେକ୍ଷା ନକରି ଜିଅନ୍ତା ଖାଇ ଦେଇଥାଏ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦେଖାଯାଉଥିବା ଏହି ପକ୍ଷୀ ଅନ୍ୟ ପକ୍ଷୀମାନଙ୍କଠୁ ନିଜ ଶିକାର କରିନେଇଥାଏ। ଏମାନଙ୍କର ଥଣ୍ଟ ଏତେ ଧାରୁଆ ହୋଇଥାଏ କି ସେମାନେ ଏହା ସାହାଯ୍ୟରେ ଶିକାରକୁ ଏପରି ଭାବରେ ଖୁମ୍ପିଥାନ୍ତି କି ଶିକାରକୁ କିଛି ବି କରିବା ପାଇଁ ସମୟ ମିଳିନଥାଏ ଏବଂ ତା କବଳରୁ ରକ୍ଷା କରିପାରିନଥାଏ, ଯାହା ଫଳରେ ଏହି ପକ୍ଷୀ ନିଜର ଶିକାର ସହଜରେ କରିଦେଇଥାଏ। ଏମାନେ ବେଶ୍ କରି ପେଙ୍ଗୁଇନ୍ ମାନଙ୍କୁ ମାରି ଖାଇଥାନ୍ତି। 3 ନମ୍ବରରେ ଆସିବ ଶାଗୁଣା। ଏହା ହଳଦୀ ରଙ୍ଗର ଥଣ୍ଟ, ବିରାଟକାୟ ଶରୀର, ଲମ୍ବା ପର ଥିବା ପକ୍ଷୀ ଶାଗୁଣା ନାମରେ ଜଣାଯାଏ। ଏହି ପକ୍ଷୀ କେବଳ ଦେଖିବାରେ ନୁହେଁ, ସ୍ୱଭାବରେ ମଧ୍ୟ ସବଳ ଏବଂ ଶକ୍ତିଦାର ହୋଇଥାଏ। ଭୟଙ୍କର ପକ୍ଷୀ ଏପରିକି ଏହାକୁ ଆକାଶରେ ଉଡ଼ୁଥିବା ମୃତ୍ୟୁର ରାକ୍ଷସ ମଧ୍ୟ କୁହାଯାଏ। ଏମାନଙ୍କର ପଞ୍ଝା ବହୁତ ତୀକ୍ଷ୍ଣ ଏବଂ ଧାରୁଆ ହୋଇଥାଏ। ଏହା ସାହାଯ୍ୟରେ ସେମାନେ ନିଜର ଶିକାରକୁ କବ୍ଜାକୁ ନେଇଯାଇଥାନ୍ତି। କୁହନ୍ତି କି ଯଦି ଏମାନଙ୍କ ନଜରରେ କୌଣସି ମଣିଷ ଆସିଥାଏ ତେବେ ତାହାର ବଞ୍ଚିବା ବହୁତ କଷ୍ଟକର ହୋଇଯାଇଥାଏ। କେବଳ ଏତିକି ନୁହେଁ, ପାହାଡ଼ ଅଞ୍ଚଳରେ ଥିବା ମେଣ୍ଢା ଛେଳିମାନଙ୍କୁ ମଧ୍ୟ ମାରି ଖାଇ ଦେଇଥାଏ। ନିଜର ମୁନିଆ ଶକ୍ତ ପଞ୍ଝା ସାହାଯ୍ୟରେ ଛେଳି ମେଣ୍ଢାମାନଙ୍କୁ ପାହାଡ଼ ଉପରକୁ ତଳକୁ ଆଣି ଆକାଶ ମାର୍ଗରୁ କଚାଡ଼ି ଦେଇଥାଏ, ଯାହା ଫଳରେ କି ସେମାନେ ମରିଯାଆନ୍ତି ଏବଂ ଶାଗୁଣା ତାର ଶିକାର ସହଜରେ କରିଥାଏ। ସାଧାରଣତଃ ଶାଗୁଣା ସାପ, ମାଛ, ମୂଷା ଏବଂ ଠେକୁଆମାନଙ୍କୁ ଶିକାର କରିଥାଏ। ଏମାନଙ୍କର ଶିକାର କରିବା ଶୈଳୀ ଅଲଗା ପ୍ରକାରର ହୋଇଥାଏ। ଏମାନଙ୍କର ଦୃଷ୍ଟି ଶକ୍ତି ଏତେ ଶକ୍ତ ଯେ ଆକାଶରେ ଉଡ଼ୁଥିବା ସମୟରେ ମାଟିରେ ଥିବା ଛୋଟ ଛୋଟ ଶିକାରକୁ ମଧ୍ୟ ଦେଖି ନେଇଥାନ୍ତି। ହ୍ୱାଇଟ୍ ପେଲିକାନ୍। ବିରାଟକାୟ ଶରୀର ଏବଂ ଲମ୍ବା ଥଣ୍ଟ ଥିବା ପକ୍ଷୀକୁ ହ୍ୱାଇଟ୍ ପେଲିକାନ୍ ନାମରେ ଜଣାଯାଏ। ଏହା ଦେଖିବାକୁ ଯେତେ ସରଳ, କିନ୍ତୁ ସତରେ ସେମାନେ ସେତିକି ସରଳ ନୁହନ୍ତି। ଏମାନଙ୍କର ତଳେ ଥିବା ବଡ଼ ଥଣ୍ଟ ସାହାଯ୍ୟରେ ଏମାନେ ବହୁତ ଶିକାର କରିପାରନ୍ତି।
ଏହି ପକ୍ଷୀର ଥଣ୍ଟର ତଳ ଭାଗରେ ଏକ ବଡ଼ ଥଳି ଆକାରର ଥାଏ, ଯାହା ସାହାଯ୍ୟରେ ସେ ଏକା ସାଙ୍ଗରେ 2ରୁ 3ଟି ଶିକାର ଏକା ସହ ଜିଅନ୍ତା ଗିଳି ଦେଇଥାଏ। ଆଫ୍ରିକାନ ଅର୍ଚିଡ୍ ଏମାନେ ଦୁନିଆର ସବୁଠାରୁ ବଡ଼ ପକ୍ଷୀ ଭାବରେ ପରିଚିତ ଅଟନ୍ତି। ଦେଖିବାକୁ ଏମାନେ ଯେତିକି ସୁନ୍ଦର ଲାଗନ୍ତି, ସେତିକି ଭୟଙ୍କର ମଧ୍ୟ ଅଟନ୍ତି। ଏମାନଙ୍କର ଗୋଡ଼ ଏତେ ଟାଣ ଯେ ଏମାନେ ନିଜର ଗୋଡ଼ ସାହାଯ୍ୟରେ କାହା ଉପରକୁ ବି ଆକ୍ରମଣ କରିପାରନ୍ତି। ଏମାନେ ବିନା କାରଣରେ କାହାକୁ କ୍ଷତି କରନ୍ତି ନାହିଁ। କିନ୍ତୁ ଯଦି କେହି ସେମାନଙ୍କୁ ହଇରାଣ କି ଆକ୍ରମଣ କରେ, ତେବେ ସେମାନେ ତାହାର ମୁକାବିଲା କରିବାକୁ ପଛାନ୍ତି ନାହିଁ। ଏମାନଙ୍କର ଥଣ୍ଟ ଏତେ ଶକ୍ତ କି ଏମାନେ ଯଦି କାହା ମୁଣ୍ଡକୁ ଖୁମ୍ପି ଦିଅନ୍ତି, ତେବେ ମୁଣ୍ଡ ଫାଟି ଯାଇଥାଏ। ରେଡ୍-ଟେଲ୍ଡ ହକ୍ ଏହି ପକ୍ଷୀ ଦୁନିଆରେ ସବୁଠୁ କ୍ଷିପ୍ର ଗତିରେ ଶିକାର କରୁଥିବା ପକ୍ଷୀ ଭାବରେ ଜଣାଯାଏ। ଏମାନେ ଦେଖିବାକୁ ବହୁତ ଛୋଟ ହୋଇଥାନ୍ତି, ହେଲେ ଶକ୍ତି ଅନୁସାରେ ଏମାନଙ୍କର ତୁଳନା ନାହିଁ। ଏହି ଶିକାରୀ ପକ୍ଷୀ ଅଧିକାଂଶ ଉତ୍ତର ଆମେରିକାରେ ବସବାସ କରନ୍ତି। ଏହି ପକ୍ଷୀ ଏମିତି ଏକ ଶିକାରୀ ଅଟେ କି ଯିଏ ଉଡ଼ିବା ସମୟରେ ମଧ୍ୟ ଶିକାର କରିନିଏ, ଯେମିତିକି ପାରା ଓ ଅନ୍ୟ ପକ୍ଷୀମାନଙ୍କୁ ମାରି ଖାଇଦେଇଥାଏ। ଏହି ପକ୍ଷୀ ଏତେ ଚତୁର କି ଶାନ୍ତ ବସିଥିବା ସମୟରେ ଆଖପାଖରେ ଥିବା ଶିକାରର ସମସ୍ତ ଗତିବିଧିକୁ ଲକ୍ଷ୍ୟ କରିଥାଏ ଏବଂ ଡେରି ନକରି ଶିକାରକୁ ମାରିଦେଇଥାଏ। ଏମୁ ଦୁନିଆର ସବୁଠାରୁ ଦ୍ୱିତୀୟତମ ବଡ଼ ପକ୍ଷୀ ଅଟେ। ଏହା ଅଷ୍ଟ୍ରେଲିଆରେ ଦେଖାଯାନ୍ତି। ଏହି ପକ୍ଷୀ ଶାନ୍ତ ସ୍ୱଭାବର ଅଟନ୍ତି, କିନ୍ତୁ ଯଦି କେହି ଏମାନଙ୍କୁ ହଇରାଣ କରନ୍ତି, ତେବେ ସେମାନେ ତା ଉପରକୁ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ଏମାନେ ଏତେ ଶକ୍ତିଶାଳୀ ଅଟନ୍ତି କି କୌଣସି ପ୍ରାଣୀକୁ ବି ମାରି ତଳେ ପକାଇ ଦିଅନ୍ତି। ସ୍ରାଇକ୍ ଏହା ଏକ ମାଂସାହାରୀ ପକ୍ଷୀ ଅଟେ, କିନ୍ତୁ ଏହାର ଶିକାର କରିବା ଉପାୟ ବହୁତ ଭିନ୍ନ ଅଟେ। ଏହା ଶିକାରକୁ ନିଜର ମୁନିଆ ଥଣ୍ଟ ସାହାଯ୍ୟରେ କ୍ଷତାକ୍ତ କରିଦିଏ, ତାହାପରେ ତାକୁ ଆଣି କଣ୍ଟା ଥିବା ଗଛରେ ଟାଙ୍ଗିଦିଏ, ଯେପର୍ଯ୍ୟନ୍ତ ଶିକାରଟି ପୂରାପୂରି ଶୁଖି ନଯାଇଛି। କାରଣ ଦୁନିଆରେ ଏମିତି କିଛି ପ୍ରଜାତିର ପୋକ ଓ ପକ୍ଷୀ ଅଛନ୍ତି ଯାହାକୁ ଖାଇବା ଦ୍ୱାରା ଦେହ ଖରାପ ଏବଂ ମୃତ୍ୟୁର ମଧ୍ୟ ସମ୍ଭାବନା ଥାଏ। ସେଥିପାଇଁ ଏହି ଚତୁର ପକ୍ଷୀ ନିଜର ଶିକାରକୁ କଣ୍ଟାରେ ଟାଙ୍ଗି ଶୁଖାଇ ଦିଏ ଏବଂ ଶୁଖିଲା ପରେ ଖାଇଥାଏ। ପିଠୋଇ ଏହି ପକ୍ଷୀ ଦେଖିବାକୁ ସାଧାରଣ ପକ୍ଷୀ ଭାବରେ ହୋଇଥାଏ, କିନ୍ତୁ ପରେ ଏହାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଯଦି କୌଣସି ମଣିଷ ଏହାକୁ ଛୁଇଁଦିଏ, ତେବେ ତାହାର ମୃତ୍ୟୁର ସମ୍ଭାବନା ବହୁତ ଅଧିକ ଥାଏ। କାରଣ ଏହି ପକ୍ଷୀର ପରରେ ଏମିତି ଏକ ବିଷାକ୍ତ ପଦାର୍ଥ ଥାଏ, ଯାହାର ନାମ ନ୍ୟୁରୋଟକ୍ସିନ୍। ଏହି ବିଷ ଜନ୍ମରୁ ପକ୍ଷୀ ପାଖରେ ନଥାଏ, ହେଲେ ଧୀରେ ଧୀରେ ବୟସ୍କ ହେଲେ ଏହି ବିଷର ପରିମାଣ ପକ୍ଷୀର ପଙ୍ଖରେ ଦେଖାଯାଏ। କାରଣ ଏହି ପକ୍ଷୀ ନିଜକୁ ରକ୍ଷା କରିବା ପାଇଁ ଏମିତି ଫଳ କିମ୍ବା ପୋକ ଖାଆନ୍ତି, ଯାହାଦ୍ୱାରା ସେମାନଙ୍କ ଶରୀରରେ ବିଷ ହୋଇଥାଏ ଏବଂ ଯଦି କେହି ଏହାକୁ ସ୍ପର୍ଶ କରେ, ତେବେ ତାହାର ମୃତ୍ୟୁ ମଧ୍ୟ ଘଟିଥାଏ। 10 ନମ୍ବର। ସିଗଲ୍। ସିଗଲ୍ ଏହି ପକ୍ଷୀ ଦେଖିବାକୁ ଯେତେ ସରଳ, ହେଲେ ସେମିତି ନୁହନ୍ତି। ବନ୍ଧୁଗଣ, ସିଗଲ୍ ଗୋଟେ ଏମିତି ପକ୍ଷୀ ଯିଏକି ଅନ୍ୟ ଛୋଟ ଛୋଟ ପକ୍ଷୀକୁ ଜିଅନ୍ତା ଗିଳି ଦେଇଥାଏ, ଏମିତିକି ଠେକୁଆ, ବିଲେଇ, ମୂଷାକୁ ମଧ୍ୟ ଛାଡ଼େ ନାହିଁ। ଏହି ପକ୍ଷୀ ସାଧାରଣତଃ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଦେଖାଯାଆନ୍ତି। ଏହି ପକ୍ଷୀ ପାଖରେ ଯଦି କୌଣସି ଶିକାର ପଡ଼ିଯାଏ, ତେବେ ସେ ଡେରି ନକରି ତାକୁ ଘୋଷାଡ଼ି ଘୋଷାଡ଼ି ପାଣି ଭିତରକୁ ନେଇଯାଏ ଏବଂ ପାଣି ଭିତରେ ଶିକାରକୁ ମାରିଦେଇଥାଏ। ଏମାନଙ୍କୁ ଆତଙ୍କ ନାମରେ ମଧ୍ୟ କୁହାଯାଏ, କାରଣ ଏମାନେ ମଣିଷମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛାନ୍ତି ନାହିଁ। ନିଜର ଧାରୁଆ ଥଣ୍ଟ ସାହାଯ୍ୟରେ ମଣିଷର ମୁଣ୍ଡକୁ ଖୁମ୍ପି ଖୁମ୍ପି ରକ୍ତ ବାହାର କରିଦେଇଥାନ୍ତି। ସେଥିପାଇଁ ଏମାନଙ୍କୁ କୌଣସି ମଣିଷ ଦେଖିଲେ ନିଜର ଦିଗ ବଦଳାଇ ଦିଅନ୍ତି। ଏମିତିକି ଏହି ପକ୍ଷୀ ରହୁଥିବା ଅଞ୍ଚଳରେ
ଯଦି ଯିବାକୁ ପଡ଼େ ତେବେ ଲୋକମାନେ ହେଲମେଟ୍ ବ୍ୟବହାର କରିଥାନ୍ତି।